ଏପଟୁ ଭଲ ଆସୁନି, ସେପଟୁ ଯିବାକୁ ପଡ଼ିବ, ଏପଟୁ ଭଲ ଆସୁଛି, ଏଇଟା ପାଖରୁ ହେଇଯାଉଛି। ଅଖା ଉପରୁ ଟେକ ରହୁନ, ଆ ତାକୁ ଇଏ କରୁନ, ଅଖାଟା ଉପରୁ ଟେକ। ଦେଖାଯାଉନି, ତମେ ସେପଟୁ ସାଇଡ୍ ଠିଆ ହ, ରହ, ଏ ଜୁମ୍ କରିଛ ଏଠି। ଦେଖୁନ ଏଇଟା ଦେଖାଯାଉନି, ଚଳୁନ ଜଲ୍ଦି, ଗାଡ଼ି ହେରିକା ଆସୁଛି, ଦେଖାଯାଉନି, ରହ, ଦେଖାଯାଉନି, ସାଇଡ୍ ହଉନ। ଏଠି ବସ, ତମେ ଏଠି ଆସ, ଏଠିକି ଆସ, ଏଠି ପା ପୁପିନି, ପୁପିନି ଆଣେ, ପୁପିନି ଭଣ୍ଡା ଆଣେ, ଆମେ ଖାଇବୁନୁ, ପୁପିଲି ପୁପିଲି ଆଣେ। ବାବୁ ଟନ୍ ଟନ୍।